ଭଗବାନଙ୍କର କୃପାରୁ 2022 ଆଉ 2023ର ବୈଶାଖ ମେଳାରେ ସାମିଲ ହେଲା ପରେ 2024ରେ ଆମେ ଆଉ ଥରେ ଏ ଯାତ୍ରା କରବାର ଲାଗି 22 ମେ 2024ରେ ସକାଳୁ 5:30ରେ ନୃସିଂହନାଥକେ ଆମର ଜର୍ଣ୍ଣି ବଲାଙ୍ଗୀରରୁ ଆରମ୍ଭ କଲୁ। ବାଟରେ କୁସଙ୍ଗ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କୁସଙ୍ଗାଇଙ୍କୁ ଦର୍ଶନ କଲୁ। ଏ ଶକ୍ତିପୀଠର ପୌରାଣିକ ଆଉ ଐତିହାସିକ ବିଶେଷତ୍ୱ ଉପରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଛି, ଯାହାର ଲିଙ୍କ ଆପଣ ଡେସ୍କ୍ରିପ୍ସନ୍ରେ ପାଇଯିବେ। ପଦମପୁରରେ ସକାଳର 7:30ରେ ପହଞ୍ଚିଲା ପରେ ଆମେ ଟିଫିନ୍ କଲୁ, ଆଉ ତାପରେ ନୃସିଂହନାଥରେ ସକାଳ ପାଖାପାଖି 8:00ରେ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନୃସିଂହନାଥରେ ଏଇଟା ପହଞ୍ଚିନୁ ଏଛେନ୍, ସକାଳର 8:00 ହେଲାନ। ନୃସିଂହ ଚତୁର୍ଦ୍ଦଶୀ ହେଇଥିବାର ଲାଗି ଆଜି ବହୁତ ଭିଡ଼ ହେଇଛନ୍, ଯେହେତୁ ଯାତ୍ରାର ମୁଖ୍ୟ ଦିନଟା ଆଜି। ସିଲୁ ଭାଇ ସାଙ୍ଗେ ଆମେ ପଛାଡ଼ି ଯାଉଛୁ, ଆମର ଗ୍ରୁପ୍ ମେମ୍ବର ମାନେ ସବୁ ଆଗେ ଗଲେନ, ତେବେ ଚାଲୁନ୍ ଯିମା ଆଉ ଯାତ୍ରାର ମଜା ନେମା, ଆଉ ପାହାଡ଼ ଚଢ଼ିକିନା 18 କିଲୋମିଟରର ସେ ପବିତ୍ର ଯାତ୍ରା କର୍ମା ନୃସିଂହନାଥରୁ ହରିଶଙ୍କର। ପାର୍କିଂ ଏରିଆରେ ଥିବା ହଜାର ହଜାର ସଂଖ୍ୟାରେ କାର୍ ଆଉ ବାଇକ୍ ଦେଖିକରି ଆପଣ ଲୋକଙ୍କର ଗହଳି ଅନୁମାନ କରିପାରୁଥିବେ। ମନ୍ଦିରରୁ ପାଖାପାଖି 3 କିଲୋମିଟର ଦୂରରୁ ଆପଣଙ୍କୁ ଚାଲି ଚାଲି ଯିବାକେ ପଡ଼ବା। ରାସ୍ତାର ଦୁଇ ସାଇଡ଼ରେ ଅନେକ ଖାଦ୍ୟ ସାମଗ୍ରୀ ସାଙ୍ଗେ ଭିନ୍ ଭିନ୍ ସାମାନ ଆଉ ଆୟୁର୍ବେଦିକ ଚେରିମୂଳି ବିକ୍ରି ଭିଡ଼ ଭିତରେ ଚାଲି ଚାଲି ଆମେ ନୃସିଂହନାଥ ମନ୍ଦିରର ସାମ୍ନାରେ ପହଞ୍ଚିଲୁ। ମାତ୍ର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ଆମେ ବାହାରୁ ଏକା ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲୁ। ତାପରେ ଆମେ ଆଗବର ହେଲୁ 18 କିଲୋମିଟରର ଅତି ଦୁର୍ଗମ ଆଉ କଷ୍ଟକର ଯାତ୍ରା କରବାର ଲାଗି। ଶଙ୍କର ଭଗବାନ କି ଜୟର ନାରା ଲଗେଇ କରି ଆମେ ପାହାଡ଼ ଚଢ଼ବାର ଆରମ୍ଭ କଲୁ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନୃସିଂହନାଥରୁ ହରିଶଙ୍କର ଯିବାର ଲାଗି ଏ ଯାତ୍ରା କରୁଥିଲେ। କିଛି କିଛି ଜାଗାରେ ଏନ୍ତା ପରିସ୍ଥିତି ହେଉଥିଲା ଯେ ଆମକୁ ପାଖାପାଖି 10ରୁ 15 ମିନିଟ ଠିଆ ହେଇକରି ରହିବାକେ ପଡ଼ୁଥିଲା। ମାତ୍ର ଏ ଯାତ୍ରା କରବାର ଲାଗି ଆପଣ ସବୁ ବୟସର ଲୋକ ଇନ ଦେଖବାକେ ପାଇବେ। କିଛି ଦୂର ଗଲା ପରେ ଆମେ ଟିକେ ବିଶ୍ରାମ କଲୁ, ଆଉ ସାଙ୍ଗେ ନେଇଥିବା ପୂଜା ଆମେ ସମସ୍ତେ ମିଶିକରି ଖାଇଲୁ। ସୋ ଫ୍ରେଣ୍ଡସ୍, ଆମେ ନୃସିଂହନାଥରୁ ଚାଲିକିନା ଆସିଲା ପରେ କପିଲଧାର ଡେଗଲୁ, ତାପରେ ଗୋଟେ ସ୍ପଟରେ ଏଇଟା ଅଟକିଛୁ ଅଛେନ୍, ଭୁଜାଭୁଜି ଆପଣ ଦେଖିଲେ ଭିଡ଼ିଓରେ ଆମେ ଖାନାପିନା କଲୁ, ଆଉ ବଢ଼ିଆ ଲାଗିଲା। ଯେହେତୁ ଏନଭାରମେଣ୍ଟ ପୁରା ମସ୍ତ ଅଛେ, ଚାରି ତାରା ଘଞ୍ଚ ଜଙ୍ଗଲ ଅଛେ, ଆର୍ ମଝିରେ ଝରଣାଟେ ବହିଯାଉଛୁ, ଆର୍ ବହୁତ ଲୋକମାନେ ନିଜର ସାଙ୍ଗେ ଚାଉଲ ଡାଲି ପରିବା ସବୁ ଆଣିକିନା ସବୁ ବନଉଛନ୍, ଭାତ ଡାଲମା ଖଟା ବନେଇକିନା ଖାଉଛନ୍। ଏବେ ଆମର ଟିମ୍ର ସବୁ ମେମ୍ବର ମାନେ ଆଗେ ଗଲେନ, ସିଲୁ ଭାଇ ଆର୍ ମୁଇଁ ଅଛେ, ଇନ ଖାଇକିନା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ କରୁଛୁ ଆପଣମାନଙ୍କର ଲାଗି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଫିଲିଙ୍ଗସ୍କେ ସେୟାର କରୁଛୁ, ଯଦି ଭଲ ଲାଗ୍ବା ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ଆଉ ଯଦି ଭିଡ଼ିଓ ଦେଖି ଏତେ ଦୂର ଦେଖିଲେନ ଲାଷ୍ଟ ତ ନିଶ୍ଚିତ ଭାବରେ ଦେଖୁନ୍। ଏବେ ଚାଲୁନ୍, ବାକି ଥିବା ରାସ୍ତା କମ୍ପ୍ଲିଟ୍ କର୍ମା। Thank you.
ଦୁଇପହର ପାଖାପାଖି ଦୁଇଟାରେ ଆମେ ସମସ୍ତେ ଝରଣା ପାଣିରେ ଗାଧଲୁ। ଝରଣାର ପାଣିଟା ସତରେ ବହୁତ ଥଣ୍ଡା ଥିଲା। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ ହେଲା, ବର୍ତ୍ତମାନ ଟାଇମ୍ ପାଖାପାଖି 2:45 ହେଲାନ। ଆମେ ମୁଇଁ, ସିଲୁ ଭାଇ, ତାପରେ ଜିଲୁ ମାମୁଁ ସମସ୍ତେ ମିଶିକିନା ଗଧା ପଧା କଲୁ। ଯାହା ଆଣିଥିଲୁ ଆମେ ସାଙ୍ଗରେ ମିଶିକିନା ସମସ୍ତେ ଖାଇଲୁ, ଆଉ ଫଟୋମାନେ କେତେଟା କ୍ଲିକ୍ କଲୁ। ଆଉ ଏଛେନ୍ ଆମେ ଯାଉଛୁ ଭୀମଡ଼ୁଆ, ଆର୍ ଗୋଟେ ବଡ଼ ପାହାଡ଼ଟେ ଅଛେ, ସେଟା ଚଢ଼ିକିନା ଗଲା ପରେ ଟପ୍ସରେ ଯେନ୍ ଭୀମଡ଼ୁଆ ଅଛେ ଆମେ ସେନ ପହଞ୍ଚିମା। ସେନ ସିଙ୍ଗଡ଼ା ବରା ଯାହା ଯାହା ଅଛେ ଟିକେ ଖାନାପିନା କରିଦେମା, ଭୁଜା ଭୁଜି ବୁଲେଇକିନା ସେନ ତାପରେ ଟୁଆର୍ଡ଼ସ୍ ହରିଶଙ୍କର ଯିମା। ତେବେ ଆପଣ ଦେଖିପାରୁଛନ୍ କେତେ ଶ୍ରଦ୍ଧାଳୁ ଯାଉଛନ୍ ଚାଲିକିନା। ତେବେ ଚାଲୁନ୍ ଆମେ ବି ଆମର୍ ବାକି ଥିବାର ଜର୍ଣ୍ଣିଟା କମ୍ପ୍ଲିଟ୍ କର୍ମା। ଭୀମଡ଼ୁଆରେ ପାଖାପାଖି 3:00 ଆମେ ପହଞ୍ଚିଲୁ। କିଛି ସମୟ ଇନ ରେଷ୍ଟ କଲା ପରେ ଆମେ ବାକି ଥିବା ଯାତ୍ରା ଲାଗି ଫ୍ରେଣ୍ଡସ୍ ମାନେ ଆମେ ଭୀମଡ଼ୁଆ କେନ୍ଦ୍ରିକନା ଆସିସାରିଲୁନ। ଏବେ ଆରୁ ଆଗ୍କେ ଯାଉଛୁଁ, ଇଟା ହରିଶଙ୍କର ଆଡ଼କେ। ତ ଦେଖ୍ବା ଆଗ୍କେ ଯୋଉ କାଣା ଦେଖ୍ବାକେ ମିଲୁଛେ, ଆଗ୍କେ ରାଜା ଉଆସ ଦେଖ୍ବାକେ ମିଲ୍ବା। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡ଼େଟ୍ ହେଲା, ଏଛେନ୍ ସନ୍ଧ୍ୟା 4 ହେଲାନ ଆର୍ ଆମେ ହରିଶଙ୍କର ନାଇଁ ପହଞ୍ଚିବାର ତାଲି, ଭୀମଡ଼ୁଆନୁ ଉତରି ଆଇଲୁନ। ଏଇଟା ଏଛେନ୍ ଗଡ଼ନ ଖାଲି ଅଛେ, ଆଉ ପଛରାଲେ କହୁଛନ୍ ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ଲାଗ୍ବା ହରିଶଙ୍କର। ମୋର ପଛଆଡ଼େ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନେ ଉତରୁଛନ୍, ଆଉ ଅଧା ଯାଉଛନ୍ ବି ଅଛନ୍। ଯେଉଁମାନେ ଯାଉଛନ୍ ସେମାନଙ୍କ ତ ରାତି ହେଇଯିବା। ତେବେ ଯେହେତୁ 4 ହେଇଗଲାନ, ଆମେ ଦୁଇପହର ଆଜି ଲଞ୍ଚ ବି ନାଇଁ କରି ମନ୍ଦିରରେ ପହଞ୍ଚିଲା ପରେ ଯଦି ଭୋଗ ଥିବା ବେଲେ ଭୋଗ ନିଶ୍ଚିତ ଭାବରେ ଖାଇମା। ତେବେ ଚାଲୁନ୍ ବାକି ଥିବା ଯାତ୍ରା ହରିଶଙ୍କର ଅଭିମୁଖେ ଆରମ୍ଭ କର୍ମା। ଲେଟ୍ସ ଗୋ। ସନ୍ଧ୍ୟା 6:00 ଆମେ ହରିଶଙ୍କରରେ ପହଞ୍ଚିଲୁ। ହରିଶଙ୍କର ମହାପ୍ରଭୁଙ୍କୁ ମନରେ ସ୍ମରଣ କଲା ପରେ ଆମେ ଅର୍ଣ୍ଣ ପ୍ରସାଦ ପାଇବାର ଲାଗି ଗଲୁ। ପର୍ ପ୍ଲେଟ୍ 70 ଟଙ୍କାର ଟିକେଟ୍ କାଟିକରି ଆମେ ପ୍ରସାଦ ସେବନ କଲୁ। ତାପରେ କିଛି ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଳାରେ ବୁଲିଲା ପରେ ଆମେ ଫେରି ଆସିଲୁ ବଲାଙ୍ଗୀର। ଯଦି ଆପଣ ଆମର ପୂର୍ବ ବର୍ଷର ବୈଶାଖ ମେଳାର ଭିଡ଼ିଓ ଦେଖ୍ବାର୍କେ ଚାହୁଁଛନ୍, ସେ ଭିଡ଼ିଓଜର ଲିଙ୍କ ମାନେ ଡେସ୍କ୍ରିପ୍ସନ୍ରେ ଅଛି, ସେନୁ ଆପଣ ଦେଖିପାରିବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟି ନିଶ୍ଚିତ ଭାବରେ କରିବେ, ଆଉ ଆଗାମୀ ଦିନରେ ଏନ୍ତା ନୂଆ ନୂଆ ଭିଡ଼ିଓଜ୍ ଦେଖ୍ବାର୍ ଲାଗି ମେକ୍ ଇଟ୍ ହ୍ୟାପେନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।